ଏ ହେଉଛି ପଶୁପ୍ରେମୀ ପ୍ରଭାତି ମଲ୍ଲିକଙ୍କ ଘର। ପ୍ରଭାତି ଏବେ ଘରର ଅଲଗା ଏକ ଜାଗାରେ ବୁଲା କୁକୁରଙ୍କ ପାଇଁ ରାନ୍ଧୁଛନ୍ତି ସ୍ୱତନ୍ତ୍ର ପ୍ରକାରର ଖାଦ୍ୟ। 2 କେଜି ଚାଉଳର ଭାତ ପ୍ରସ୍ତୁତ ହୋଇଯିବା ପରେ ସେଥିରେ ଗ୍ରାଇଣ୍ଡିଂ କରି ମିଶାଯାଉଛି ବିସ୍କୁଟ। ତିନି ପ୍ୟାକେଟ୍ ବିସ୍କୁଟ ସହିତ 10 ଗ୍ରାମ ଚିନି, ଆବଶ୍ୟକୀୟ ଲୁଣ ମିଶାଯାଉଛି। ବୁଲା କୁକୁରଙ୍କ ପାଇଁ ଏଠାରେ ବିଗତ 8 ବର୍ଷ ହେଲା ଚାଲିଛି ନିୟମିତ ରୋଷେଇ। ରୋଷେଇ ବେଳେ ମା ପ୍ରତିଭାଙ୍କୁ ସାହାଯ୍ୟ କରୁଛନ୍ତି 2 ଝିଅ ଦୀପ୍ତି ଓ ମଧୁସ୍ମିତା। ପ୍ରଭାତି କହନ୍ତି ରାସ୍ତାରେ ଖାଦ୍ୟ ଖାଉଥିବା ଲୋକଙ୍କୁ ଚାହିଁ ଚାହିଁ ଭୋକିଲା ରହୁଥିବା ବୁଲା କୁକୁରଙ୍କ ଦୁଃଖ ଦେଖି ଗୋଟିଏ ଓଳି ଖାଇବାକୁ ଦେବାକୁ ଇଚ୍ଛା ହେଲା। ବାସ୍ ତାପରଠୁ ଏହି କାମ ନିୟମିତ ହୋଇଯାଇଛି। ମଧୁସ୍ମିତା କହନ୍ତି ଆମ ଘର ଆଖପାଖରେ 35 ବୁଲା କୁକୁର ଆମ ଖାଦ୍ୟ ପାଇଁ ଅପେକ୍ଷା କରିଥାନ୍ତି। ଏମିତି ରାସ୍ତାରେ ଗଲାବେଳେ ବି ବହୁତ ଥର ଦେଖେ ଯେ ସମସ୍ତେ ଖାଆନ୍ତି, କୁକୁରମାନେ ଅନେଇଥାନ୍ତି, ତାପରେ ଅଇଁଠା ଫଇଁଠା ସବୁ ଚାଟନ୍ତି। ସେଥିପାଇଁ ମନରେ ଆସିଲା ଯେ ଆମେ ଯଦି 3 ବକ୍ତ ଖାଉଛୁ ତାଙ୍କୁ କମସେ କମ ଗୋଟେ ଥର ଦେଲେ ବି ସେମାନେ ଶାନ୍ତି ପାଇପାରିବେ। ସେଇଥିପାଇଁକି ଦିଏ ପ୍ରଥମେ 7-8 କୁକୁରଙ୍କୁ ଦେଲୁ, ତାପରେ ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ 25-30 କୁକୁର ଖାଉଛନ୍ତି। ବହୁତ ଖୁସି ଲାଗେ ଯେତେବେଳେ ଆମେ ଖାଇବା ଦେବାକୁ ଆସୁଥିବୁ ସେ ଶରୀର ଦୌଡ଼ିକି ପଳାଇ ଆସୁଥିବେ, ଯେ ଖାଇବାକୁ ନଦେଲେ ବି ଯେତେବେଳେ ଆମେ ଖାଲି ରାତ୍ରି ବି ଆସୁ, କେତେବେଳେ ଏମିତି ଫୁଲ ଫୁଲ ଅକେଜନ୍ ଟାଇମ୍ ଯଦି ଫୁଲ ନେବାକୁ ଆସୁ ସେମାନେ ରାତ୍ରି ପୁରା ଆମ ସହିତ ଯିବେ, ଆମ ସହିତ ଆସିବେ। ଯଦି ଏକ ବି ଗଲାଳୁ କିଛି ନଥିଲେ ବି ସେମାନେ ଆସୁଥିବେ, ଖାଇବା ଦେଲେ ତ ଠିକ୍ ଅଛି, ଖାଲି ଏମିତି ସ୍ନେହ ପାଇବାକୁ ସେ ଆମ ସହିତ ଦୌଡ଼ିକି ପଳାଇ ଆସନ୍ତି। କେତେ କୁକୁର? ବହୁତ କୁକୁର ଏଠି ତ ମାନେ ସତ୍ୟନଗର ମାନେ ଆମ ଘର ପାଖରୁ ଆରମ୍ଭ କରିକି ସେ ଯେଉଁ କ'ଣ ଦୁର୍ଗା ମଣ୍ଡପ ଏଇ ଲାଇନ୍ କୁକୁର ବହୁତ କୁକୁର, ଏଇ 30-35 କୁକୁର ପୁରା ଆସନ୍ତି ଗୋଡ଼େଇକି। ଆମେ ଏଇ ଲୋକାଲ ଏରିଆ ଦଉ, ଆମ କଲେଜ ଫଲେଜ ପାଖରେ ରହିଲେ କଲେଜ ଫଲେଜ ପାଖରେ ଦଉ, ଆଉ ରାସ୍ତାରେ ଯଦି କେଉଁ ଦେଖା ହେଇଗଲେ କୁକୁର ସେଠି ବି ଦଉ। ନିଜ ଟିକେ ଇନକମ୍ ସୋର୍ସ ହେଇଗଲେ ସେ ସେଲ୍ଟର କରିବା ପାଇଁ ଟିକେ ସୁବିଧା ହବ, ବାପା ମାଆଙ୍କ ପଇସାରେ ସେଲ୍ଟର ସାଙ୍ଗସଙ୍ଗ ବି କରିବାକୁ ସୁବିଧା ହବ ନା, ସେଥିପାଇଁ ନିଜ କିଛି ହେଇଗଲା ପରେ ସେଲ୍ଟରରେ କରିବ ଆଉ। ଖାଦ୍ୟ ପ୍ରସ୍ତୁତ ହୋଇଯିବା ପରେ ପ୍ରତିଭାଙ୍କ 2 ଝିଅ ଓ ପୁଅ ଖାଦ୍ୟ ନେଇ ସଡ଼କ ଉପରକୁ ଆସନ୍ତି। ନିତିଦିନ ଏମାନଙ୍କ ହାତରୁ ଖାଦ୍ୟ ଖାଉଥିବା କୁକୁରମାନେ ଦେଖିଲା ମାତ୍ରେ ଚାଲି ଆସନ୍ତି। କାଗଜ ଖଣ୍ଡ ଉପରେ ଗରମ ଖାଦ୍ୟ ବଢ଼ାଯିବା ପରେ ପରମ ଆନନ୍ଦରେ ଖାଇଥାନ୍ତି ଏହି ବେସାହାରା ଭୋକିଲା ପଶୁ। ଦୀପ୍ତି କହନ୍ତି ସକାଳେ ଲୋକଙ୍କ ଯାତାୟାତ ଓ ଭିଡ଼ କାରଣରୁ ଆମେ ରାତି 7-8 ବେଳକୁ ଦେଇଥାଉ ଖାଦ୍ୟ। ଆଗକୁ ଆମେ ଆତ୍ମନିର୍ଭର ହେଲେ ବୁଲା ପଶୁଙ୍କ ପାଇଁ ଏକ ଆଶ୍ରୟସ୍ଥଳ କରିବୁ ବୋଲି ସେ କହିଥିଲେ। ଦୀପ୍ତିମୟୀଙ୍କ ଭାଇ ଚିନ୍ମୟ କହିଥିଲେ ସଡ଼କ ଉପରେ କୁକୁରଙ୍କୁ ଖାଦ୍ୟ ଦେବାକୁ ଯାଇ ଆମେ ବହୁତ ଅପମାନ ଓ ମାଡ଼ ଗାଳି ଖାଇଛୁ, ତଥାପି ଖାଦ୍ୟ ବନ୍ଦ କରିଦେବା କଥା ମନକୁ ଆଣିନୁ। ସେଇଟା ଆମକୁ ଖୁସି ଲାଗେ ତାଙ୍କୁ ଦେବାକୁ, ମେନ୍ କାରଣ ସେ ଯେଉଁ ଗୋଟେ ମାନେ ଗୋଟେ ଉତ୍କଣ୍ଠା ସହିତ ଆମକୁ ଦୌଡ଼ି ଆସନ୍ତି ଆମ ପାଖକୁ, ସେଇଟା ହିଁ ବେଶୀ ଖୁସି ଲାଗେ କି ତାଙ୍କୁ ଦେବାକୁ ଭଲ ଲାଗେ। ବହୁତ ବହୁତ କଥା କହୁଛନ୍ତି, ଥରେ ନୁହଁ ମନ୍ଥଲି 6-7 ଥର ଲୋକଙ୍କ ସହିତ ଝଗଡ଼ା ତ ହେଉଛି, ଏଇଥିପାଇଁ କାହିଁ ଖାଇବାକୁ ଦେଉଛ, ତୁମକୁ କିଏ କହୁଛି ଏଠି ଖାଇବାକୁ ଦେବାକୁ, ଆମ ଘର ଆଗରେ ଦିଅନି କି ଆମ ରୋଡ଼ ଅସନା ହେଉଛି, ଖାଇବା ପଇଲା ବେଳକୁ ପେପରରେ ଖାଇବାକୁ ଦେଉଛ, ପେପର ନଷ୍ଟ ଉଠାଉନାହାନ୍ତି, ବିମ୍ ସାଛି ଝାଡ଼ୁ କରନି, ଏମିତି ବି ବହୁତ କଥାବାର୍ତ୍ତା କରୁଛନ୍ତି, ଝଗଡ଼ା ବି ହେଉଛି, ହେଲେ ବି ତା ସହିତ ଆମେ ଦେଉଛୁ। ଆଜ୍ଞା ବହୁତ ଖୁସି ଲାଗେ, ଇଏ ଆମର ଏଇଟା ଗୋଟେ କୁକୁର ଅଛି, ଇଏ ମୋତେ ଯେତେବେଳେ ଦେଖିବ ସଦାବେଳେ ଆସିବ, ଯେତେବେଳେ ମୁଁ ଯୁଆଡ଼େ ଯାଏ ସଦାବେଳେ ମୋ ପଛରେ ଗୋଡ଼ାଇକି ଆସିବ, ତା ଆସିବ ମୁଁ ଯୁଆଡ଼େ ଯାଇ ସିଆଡ଼େ ଯିବ, ମୋର ସହିତ ହିଁ ଆସିବ, ମୋର ସହିତ ଖାଇବ, ଏ ତାର ଚାଲିଛି ସାର୍ ସେଇଠି ଆଉ। ବୁଲା କୁକୁରଙ୍କ ପ୍ରତି ଏଭଳି ହୃଦୟ ରଖିଥିବା ଏହି ପରିବାର ସୃଷ୍ଟି କରିଛନ୍ତି ନିଜସ୍ୱ ଏକ ଉଚ୍ଚ ମୂଲ୍ୟବୋଧ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।